ଆଜି ହେଉଛି ବିଶ୍ୱ ମାତୃତ୍ୱ ଦିବସ। ଏହି ମାତୃତ୍ୱ ଦିବସରେ ସମସ୍ତଙ୍କୁ ମୋର ଅନେକ ଶୁଭେଚ୍ଛା ଓ ଶୁଭକାମନା। ମାତୃତ୍ୱ ଦିବସ ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରରେ ପଡ଼ିଥାଏ। ଏହି ଦିନଟିକୁ ମାତୃତ୍ୱ ଦିବସ ରୂପେ ପାଳନ କରାଯାଏ। ମାତୃତ୍ୱ ଦିବସର ମୁଖ୍ୟ ଭୂମିକା ହେଲା ସନ୍ତାନର ଜୀବନ ଗଢ଼ିବାରେ ମାଆର ଅତୁଳନୀୟ ଅବଦାନ ବା ତ୍ୟାଗ ଏବଂ ନିଃସ୍ୱାର୍ଥପର ଭଲ ପାଇବାକୁ ସମ୍ମାନ ଜଣାଇବା। ଜଣେ ମାଆ ତା ସନ୍ତାନ ପାଇଁ କରିଥିବା କଷ୍ଟ ଓ ସେବାକୁ କେହି ବି ସନ୍ତାନ ଭୁଲି ପାରିବେନି। ପ୍ରତ୍ୟେକ ମାଆ ତା ପିଲା ପାଇଁ ଯାହା କରିଥାଏ ନା ତାହା ଶବ୍ଦରେ ବର୍ଣ୍ଣନା କରିହେବନି। ମାଆର ସ୍ନେହ, ତ୍ୟାଗ ଏବଂ ସମର୍ପଣ ହେଉଛି ନିଃସ୍ୱାର୍ଥପର। ପିଲା ଯେତେ ବଡ଼ ହେଲେ ବି ମାଆର ସ୍ନେହ କେବେ କମି ନଥାଏ। ପିଲା ଜନ୍ମ ହେବା ପୂର୍ବରୁ ଏବଂ ଜନ୍ମ ହେବା ପରେ ମାଆ ନିଜ ଆରାମକୁ ଭୁଲି ଯାଇ ନିଜ ପିଲାର ସ୍ୱାସ୍ଥ୍ୟର ବଡ଼ ଢାଲ ହୋଇ ରହିଥାଏ। ମାଆର କୋଳ ସବୁଠାରୁ ନିରାପଦ ସ୍ଥାନ ଅଟେ। ମୋ ଜନ୍ମ କଲା ମାଆ ମୋତେ ବହୁତ ଆଦର ସ୍ନେହ ଦେଇ ବଢ଼େଇଥିଲା। ଆଉ ମୁଁ ଯେବେ ବଡ଼ ହୋଇ କାହା ହାତ ଧରି ଶାଶୁ ଘରକୁ ଆସିଲି ନା, ସେତେବେଳେ ଆଉ ଗୋଟେ ମାଆ ମୋତେ କୋଳେଇ ନେଲା। ମୁଁ ଏଇ ମାଆର ଋଣ କେବେ ଶୁଝି ପାରିବିନି। ମାଆ ହେଉଛି ପିଲାମାନଙ୍କ ପାଇଁ ଏକ ସୁରକ୍ଷା କବଚ ଅଟେ। ଲଭ୍ ୟୁ ମାଆ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।